ଭାଗବତର ଆଉ ଏକ ଅଧ୍ୟାୟକୁ ଆମର ସମସ୍ତ ଭାଗବତ ପ୍ରେମୀମାନଙ୍କୁ ପ୍ରଥମେ ଆମେ ସ୍ୱାଗତ ଜଣାଉଛୁ। ମୋର ବନ୍ଧୁ ଅନନ୍ତ ଭାଗବତର ପ୍ରଥମ ଅଧ୍ୟାୟକୁ ପାଠ କରିଦେଇଛି, ଆସନ୍ତୁ ଏବେ ଆମେ ଭାଗବତର ଦ୍ୱିତୀୟ ଅଧ୍ୟାୟର ମହତ୍ତ୍ୱବାଣୀକୁ ଶୁଣିବା। ପିଲାମାନେ ଭାଗବତର ଦ୍ୱିତୀୟ ଅଧ୍ୟାୟ, ମୁନିଏ ପ୍ରଥମ ଅଧ୍ୟାୟରେ ସୁତଙ୍କୁ ଷଷ୍ଠ ପ୍ରଶ୍ନ କଲେ, ଦ୍ୱିତୀୟ ଚାରିଟି ପ୍ରଶ୍ନର ସୁତ ଯେ ଦିଅନ୍ତି ଉତ୍ତର। ବ୍ୟାସବାଚ ମୁନିଙ୍କ ପ୍ରଶ୍ନ କନେ ଶୁଣି ହରସେ ମନେ ମନେ ଗୁଣି, ପରମ ପ୍ରୀତି ବାକ୍ୟ ପାଇ ଗୁରୁଙ୍କୁ ମନେ ମନେ ଧ୍ୟାଇ, ଜୀବର ହିତେ କୃତକୃତ୍ୟ ହସି କହନ୍ତି ମୁନି ସୁତ। ସୁତ ଉବାଚ ଯେ ସୁତ ଏକାନ୍ତ ଗମନ କରିଣ ଦେହ କଲେ ଶୂନ୍ୟ, ପୁତ୍ରର ସ୍ନେହ ମନେ ଧରି ବ୍ୟାସ ଡାକନ୍ତି ଉଚ୍ଚ କରେ, ପିତାର ସ୍ନେହ ରକ୍ଷା ଅର୍ଥେ ଉତ୍ତମ ଦେଲେ ବୃକ୍ଷ ପଥେ, ତାହାଙ୍କୁ ମୋର ନମସ୍କାର ଯେ ହୃଦ ସର୍ବପ୍ରାଣୀଙ୍କର, ଜୀବର ପରିତ୍ରାଣ ଅର୍ଥେ କରୁଣା ବହି ଯେଉଚିତେ, ଅଖିଳ ବେଦର ଯେ ସାର ଯେ ଅନୁଭବ ଆପଣାର, କହିଲେ ପୁରାଣର ସାର ତାହାଙ୍କୁ ମୋର ନମସ୍କାର। ଭାରତୀ ନର ନାରାୟଣ ଯେ ଗ୍ରନ୍ଥ ସଂସାର ତାରଣ, ଉଦିତ କଲେ ସଂସାରେ ନମଇ ତାହାଙ୍କ ପୟରେ, ଏମନ୍ତେ ନମସ୍କାର କରେ କହନ୍ତି ମନେ ମୋର ଭରେ, ଶୁଣ ସକଳ ମୁନିଗଣ ସାଧୁଏ ତୁମ୍ଭର ବଚନ, ପରମ ମଙ୍ଗଳ ଏ ବାଣୀ ଜୀବ ନିସ୍ତରେ ଯାହା ଶୁଣି, ପରମ ଧର୍ମ ଏ ଜଗତେ କୃଷ୍ଣ ଭକତି ଯେଉଁ ମତେ, ଫଳର ଆଶା ଜଇ ନାହିଁ ବିଘ୍ନ ପଶିବେ ଅବା କାହିଁ, ଯେ ଭକ୍ତି ବଳେ ସଂସାର ନୁହଁ ଗୁଣ ଏ ଜୀବର, ଭକତି କଲେ ଜ୍ଞାନ ହୁଏ ଜୀବନ ପଡ଼େ ମାୟା ମୋହେ, କୃଷ୍ଣ ଚରିତ ଶୁଣି ଯେବେ ଭକ୍ତି ନ କରେ ଜନ୍ମେ ମୂଳ ଭାବେ, କେବଳ ଶ୍ରମ ତାହାଙ୍କର କାହୁଁ ତରିବେ ତମ ଘର, ଯେ ଧର୍ମ ଫଳ ମୋକ୍ଷ ହୁଏ ତା ପ୍ରୟୋଜନ ଅର୍ଥ ନୁହେଁ, ଧର୍ମେ ଅରଜି ଦେବା ଧନ ଭୋଗ ନୁହେଁ ତା ପ୍ରୟୋଜନ, ଇନ୍ଦ୍ରିୟ ପ୍ରିୟ ଭୋଗ ଯେତେ ଲୋଭେ ଭ୍ରମାନ୍ତି କାମ ଅର୍ଥେ, ଯାବତ ଜୀବନ ଧରି କାମ ଭୋଗରେ ସୁଖ ନାହିଁ, ଜୀବର ତତ୍ତ୍ୱ ଜାଣିବାର କେବଳ ପରମାର୍ଥ ସାର, ତତ୍ୱ ବିଚାରି ଜ୍ଞାନୀ ଯେତେ ଜ୍ଞାନ କହନ୍ତି ଏ ଜଗତେ, କେହୁ କହନ୍ତି ବ୍ରହ୍ମ ତତ୍ୱ କେଉ ବା ବୋଲେ ପରମାତ୍ମ, କେହୁ ବୋଲନ୍ତି ଭଗବାନ ନିର୍ମଳ ଦେୟ ଯେ ଜ୍ଞାନ, ଏଭାବେ ଶ୍ରଦ୍ଧା ଯେ କରନ୍ତି ଜ୍ଞାନ ବୈରାଗ୍ୟ ଆଚରନ୍ତି, କରନ୍ତି ବିଷ୍ଣୁରେ ଭକତି ଆତ୍ମାରେ ଆତ୍ମାକୁ ଦେଖନ୍ତି, ଏଣୁ ଏ ଅଖିଳ ଜଗତେ ଅଛନ୍ତି ପୁରୁଣା ଶ୍ରମୀ ଯେତେ, ସ୍ୱଭାବ ଧର୍ମ ଆଚରଣେ ଭକ୍ତି ଯେ କରେ ନାରାୟଣେ, ତେଣେ ସନ୍ତୋଷ ବିଷ୍ଣୁ ହୋଇ ପ୍ରାଣୀଙ୍କୁ ଚୌବର୍ଗ ଦେଇ, ଏଘେନୀ ହୋଇ ଏକ ମନ ଭାବେ ତୋଷିବ ଭଗବାନ, ବିଷ୍ଣୁର ଗୁଣ କର୍ମ ଯେତେ ନିତ୍ୟ ଶୁଣିବ କର୍ଣ୍ଣ ପଥେ, ନିର୍ମଳ କରି ବୁଦ୍ଧି ମନ ନିରତେ କରିବ କୀର୍ତ୍ତନ, ଧ୍ୟାନ ଚିନ୍ତିବ ବିଷ୍ଣୁମୂର୍ତ୍ତି ପୂଜା କରିବ ନୀତି ନୀତି, ଏଭାବେ ଭକ୍ତି ଯୋଗ ବଢ଼େ କର୍ମ ବନ୍ଧନ ବେଗେ ଛିଡ଼େ, ଏଣୁ ଜଗତେ ଜ୍ଞାନୀ ଯେଇ ହରିନ ଭଜି କେବା ରହି, କୃଷ୍ଣ କଥାରେ ରତି ଯାର ସେ ପ୍ରାଣୀ ଭବ ମଧ୍ୟ ସାର, ହରି କଥାରେ ଯାର ଶ୍ରଦ୍ଧା ତାକୁ ନ ଲାଗେ ଭବ ବ୍ୟଥା, ପୁଣ୍ୟ ତୀର୍ଥକୁ ଆଶ୍ରେ କଲେ ସେ ତୀର୍ଥେ ସାଧୁ ସଙ୍ଗ ମିଳେ, ଭକତ ସଙ୍ଗେ ଯେବେ ମିଶେ ତେବେ ସେ ହରି ରସେ ରସେ।
କୃଷ୍ଣର କଥା ଯେ ଶୁଣନ୍ତି, ବଦନେ ମହିମା ଗୁଣନ୍ତି, ତାହାଙ୍କ ହୃଦୟ ହରିବ ସେ ସକଳ କଳୁଷ ବିନାଶେ, ସେ ପୁଣ୍ୟ ଶ୍ରବଣ କୀର୍ତ୍ତନ ବେଦେ କୁହନ୍ତି ମୁନିଜନ, ସାଧୁଜନଙ୍କ ମିତ୍ର ହରି ଏଣୁ ଭକତଙ୍କୁ ଆବରି, ହେଲେ ତାର ଏ ଭବ ସିନ୍ଧୁ ଯେଣୁ ଭକତ ଜନ ବନ୍ଧୁ, ଭକତ ଜନ ସେବା ଫଳେ ବହନ ହୁଅନ୍ତି ଅମଙ୍ଗଳେ, ତେବେ ସେ ଗୋବିନ୍ଦ ବିଷୟେ ଭକ୍ତି ଉପୁଜେ ନର ଦେହେ, ସ୍ୱଭାବେ ରଜତମ ଦୁଇ କାମ ଲୋଭାଦି ଯେତେ ଥାଏ, ଚିତୁବାର ହୋଇଯାଆନ୍ତି ସାତ୍ୱିକ ଭାବ ଆବରନ୍ତି, ଏହି ପ୍ରକାରେ ଯେବେ ମନ ହୋଇବ ନିର୍ମଳ ପ୍ରସନ୍ନ, ତେବେ ସେ ଭକ୍ତି ଯୋଗ ବଳେ ବିଷ୍ଣୁ ଭକତ ସଙ୍ଗ ମିଳେ, ନିର୍ମଳ ଜ୍ଞାନ ପ୍ରକାଶ ଏ ଜନ୍ମ ମରଣ ଆଉ କାହିଁ, ଅଶେଷ ଜନ୍ମ ଗ୍ରନ୍ଥି ବନ୍ଧ ଏଣେ ଛିଣ୍ଡ ଏ ସର୍ବଦ୍ୱନ୍ଦ, ସର୍ବ ସଂଶୟ ତୁଲେ କର୍ମ ତୁଟ ଏ ବିଶ୍ୱ ମାୟା ଭ୍ରମ, ଆତ୍ମାରେ ଆତ୍ମାକୁ ଦେଖନ୍ତି ଜନ୍ମ ମରଣେ ନାହିଁ ଭୀତି, ଏଣୁ ପଣ୍ଡିତ ଜନ ଯେତେ ଆନନ୍ଦେ ଭକ୍ତି ଯୋଗ ମତେ, ହରି ବିଷୟ ଦୃଢ଼ ଚିତ୍ତେ ନିତ୍ୟ ଚିନ୍ତନ୍ତି ଆତ୍ମହିତେ, ବିଷ୍ଣୁର ମାୟାରୁ ସମ୍ଭୂତ ଆଦି ପ୍ରକୃତି ଜନ ମାତ, ଯେ ସତ୍ୟ ରଜ ତମ ଗୁଣ ସୃଷ୍ଟି ପାଳନ ସଂହାରଣ, ଅନାଦି ପରମ ପୁରୁଷ ଏତିନି ଗୁଣେ ସେ ପ୍ରକାଶ, ସୃଷ୍ଟି ଉଦୟ ବ୍ରହ୍ମା ହୋଇ ପାଳନେ ବିଷ୍ଣୁ ସେ ବୋଲାଇ, ସଂହାର କାଳେ ରୁଦ୍ର ରୂପେ ସୁଖେ ବିହରେ ମୋହ କଳ୍ପେ, ସେ ଶୁଦ୍ଧ ତତ୍ୟ ବିଷ୍ଣୁ ଦେ ଜନ୍ତୁଙ୍କ ଶ୍ରେୟ ଗୁଣ ବହେ, କାଶ ସଂଯୋଗେ ଧୂମଜାତ ଧୂମରୁ ଅନଳ ସମ୍ଭୂତ, ତ୍ରୟୀ ବିଭାଗ ଏ ପ୍ରମାଣ ତାମସ ରଜ ସତ୍ୟ ଗୁଣ, ଏଭାବେ ବ୍ରହ୍ମ ପରିମାଣୀ ଭବ ସାଗରୁ ତରେ ପ୍ରାଣୀ, ନିର୍ମଳ ଚେତା ମୁନି ଯେତେ ବିଚାର କରି ଆତ୍ମା ହିତେ, ବିଷ୍ଣୁ ବିଶୁଦ୍ଧ ସତ୍ୟ ଜାଣି ଭଜିଲେ ମୁଖ ପରିମାଣୀ, ତାମସ ରଜ ଗୁଣେ ଯେତେ ଯେ ଭୂତପତି ଏ ଜଗତେ, ସ୍ୱଭାବେ ଘୋର ଭୟଙ୍କର ଏଣୁ ନ ଭଜେ ସାଧୁ ନର, ଅହିଂସା ଶାନ୍ତି ଗୁଣେ ତାନ୍ତି ହରିଚରଣ ନିତ୍ୟ ଚିନ୍ତି, ଧନ ସମ୍ପଦେ ଯାର ଇଚ୍ଛା କେ କରେ ପିତୃଭୂତ ଦୀକ୍ଷା, ସଂସାରେ ବେଦ ଯଜ୍ଞ ଯେତେ ଯୋଗ ସାଧନ କ୍ରିୟା ମତେ, ପରମ ଜ୍ଞାନ ତପ ଆଦି କଠୋର ଯେତେ ଧର୍ମ ସାଧି, ଏ ସର୍ବବିଧି ଧର୍ମ ଯେତେ କରିବ ବିଷ୍ଣୁ ପ୍ରୀତି ଅର୍ଥେ, ଏତିନି ଗୁଣେ ନାରାୟଣ ସୃଷ୍ଟି ପାଳନ ସଂହାରଣ, ଏ ରୂପେ ଆତ୍ମ ମାୟା କରେ ବିଶ୍ୱ ସଂସାରେ ସେ ବି ହରି, ସ୍ୱଭାବେ ନିର୍ଗୁଣ ମୁରାରେ ଖେଳ ଏ ତ୍ରିଗୁଣ ଆବରେ, ସକଳ ଜୀବ ମଧ୍ୟ ତାଏ ଅଜ୍ଞାନେ ଜୀବନ ଜାଣଇ, ଅଶେଷ ମହିମା ଯେ ଧରେ କିବା ଉପମା ଦେବା ତାରେ, ସକଳ ଭୂତେ ହରି ବସେ କ୍ଷେତ୍ରଜ୍ଞ ରୂପେ ପରକାଶେ, ଅଗ୍ନି ଯେ ସନେ କାଷ୍ଟେ ଥାଇ ସେ ରୂପେ ବିଶ୍ୱ ଆତ୍ମା, ସେଇ ଭୂତ ଇନ୍ଦ୍ରିୟ ମନ କରେ ନିର୍ମିତ ଅଟେ ଭୂତ ଯାଇ, ସ୍ୱତନ୍ତ୍ରେ ସେ ଉଦେ ତାଏ ବିଷୟ ଭୋଗକୁ କରଇ, ଦେବ ତ୍ରିଯକ୍ଷ ନର ଆଦି ଯେ ଲୀଳା ଅବତାର ପ୍ରସିଦ୍ଧି, ତହିଁରେ ଅନୁରକ୍ତ ହୋଇ ପାଳଇ ସତ୍ୟଗୁଣ ବହି, ସେ ହରି ଚରଣ ପଙ୍କଜ ସୁଜନେ ମନ ଦେଇ ଭଜ, କହି ଦାସ ଜଗନ୍ନାଥ ଗୀତ ପ୍ରବନ୍ଧେ ଭାଗବତ, ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପରମ ବୈଷ୍ଣବ ସହିତାୟ ପ୍ରଥମ ସ୍କନ୍ଧେ ନୈମିଷୀ ଉପଖ୍ୟାନ ଭଗବଦ ଅନୁବର୍ଣ୍ଣନମ ନାମ ଦ୍ୱିତୀୟ ଅଧ୍ୟାୟ। ଭାଗବତ ପାଠ କରିବା ଆମର ମୁଖ୍ୟ ଲକ୍ଷ୍ୟ ହେଉଛି ଭାଗବତର ପ୍ରଚାର ପ୍ରସାର କରିବା। ଆମେ ପ୍ରତ୍ୟେକ ଦିନ ଆମ ଚ୍ୟାନେଲରେ ଗୋଟେ ଗୋଟେ ଭାଗବତର ପ୍ରତ୍ୟେକଟି ଅଧ୍ୟାୟକୁ ଆମେ ପାଠ କରିବୁ ଏବଂ ଭାଗବତକୁ ତୁମମାନଙ୍କ ପାଖରେ ପହଞ୍ଚାଇବା ଆମର ମୂଳ ଲକ୍ଷ୍ୟ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ନିଜ ସହମତ ପ୍ରଦାନ କରନ୍ତୁ।